ଆପଣ ବର୍ତ୍ତମାନ ଦେଖିପାରୁଥିବେ ଆଗକେ ଗୋଟେ ଜଙ୍ଗଲ ଦିଶୁଛେ ସେ ଜଙ୍ଗଲ ଉପରକେ ଆମେ ଯିମା ସେନେ ଯେନ୍ଟା ସୁନାଦେଇ ମାଙ୍କର ଯାତ୍ରା ହଉଛେ ଆଉ ଏବେ ବର୍ତ୍ତମାନ ଆମେ ଏଇ ଜଙ୍ଗଲ ପାଖକେ ତାର ପାଦ ଦେଶକେ ଆମେ ପହଞ୍ଚି ସାରିଛୁ ଆଉ ଗଲା ପରେ ହିଁ ଆପଣମାନକେ ସବୁ ଜିନିଷଟା ଆମେ ଦେଖିପାରମୁ ଯେ ସେଟା କାଣା ସବୁ ହଉଛେ କେନ୍ତା ପୂଜା ଅର୍ଚ୍ଚନା ହଉଛେ କେବଳ ଏ ଯାତ୍ରାଟା ଆରମ୍ଭ ହେଇଛେ ତ ସବୁ ଜିନିଷଟା ଆମେ ଜାଣିପାରମା ଆଉ ସବୁ ଜିନିଷଟା ଆପଣମାନକେ ଦେખાମି। ବର୍ତ୍ତମାନ ଆମେ ତ ପାଖକେ ପହଞ୍ଚି ସାରିଛୁ ଆଉ ଦେଖୁନ୍ ବହୁତ ଭିଡ଼ ଇନୁ ଏକା ଲାଗିଛେ ବହୁତ ଗାଡ଼ି ବହୁତ ଦୂରରୁ ଲୋକମାନେ ଆସିଛନ୍ ନେ ଦେଖବା ଲାଗି ଇନକେ ଯେତେବେଲେ ପହଲା ପହଞ୍ଚବେ ତ ଡଙ୍ଗର ବୁଢ଼ା ବୋଲିକରି ଯେନ୍ ଦେବୀଟା ଅଛନ୍ ସେଟା ପ୍ରଥମ ତାଙ୍କର ମନ୍ଦିର ଅଛି ଆଉ ସେନେ ପୂଜା ଅର୍ଚ୍ଚନା ହେସି ତାପରେ ହିଁ ଉପରକେ ଆପଣମାନେ ଗଲା ପରେ ଯେନ୍ ଆମର ସୁନାଦେଇ ମା ଅଛନ୍ ତାଙ୍କର ଆମେ ଦର୍ଶନ କର୍ମା। ଦେଖୁନ୍ ଏଇଟା ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍। ବର୍ତ୍ତମାନ ଆମେ ଏଇଟା ଜଙ୍ଗଲ ଯେନ୍ ଘାଟି ଅଛେ ସେଟାକେ ଆମେ ଚଢ଼ୁଛୁ ଆପଣମାନେ ଏଇଟା ଦେଖିପାରୁଛନ୍ ଯେ ବହୁତ ବଡ଼ ଗୋଟେ ଜଙ୍ଗଲ ଯେନ୍ଟାକି ଆମର ଅଭୟାରଣ୍ୟ ବୋଲିକରି କହୁଛନ୍ ଆଉ ପୁରା ଏଇଟା ଗୋଟେ ପ୍ରସିଦ୍ଧ ତାମାନେ ୱାର୍ଲଡ ଫେମସ୍ ବୋଲିକି ଚଲ୍ବା ସେଟା ଯାତ୍ରା ଇନେ ହେସି ଆଉ ଆମର ଇନେ ନୂଆପଡ଼ା ଜିଲ୍ଲାର ସବୁ ଅଞ୍ଚଳରୁ ଲୋକମାନେ ଆସୁଛନ୍ ଆଉ ଆମେ ଚଢ଼ୁଛୁ। ବର୍ତ୍ତମାନ ଆମେ ଯାଉଛୁ ସୁନାଦେଇ ପୀଠ ଯେନ୍ଟା ଅଛି ମନ୍ଦିର ଯେନ୍ଟା ଅଛି ସେମିତି ଯାଉଛୁ ବହୁତ ଭିଡ଼ ଥିଲା ଆମେ ଯେନ୍ଟାକି ଆମକେ ପୁରା 2-3 ଘଣ୍ଟା ଲାଗଲା ଏମିତି ପହଞ୍ଚବାର୍ ଲାଗି ଆଉ ବର୍ତ୍ତମାନ ଆମେ ଯେତେବେଳେ ଆପଣ ପାଖେ ଯିବୁ ଆମେ ଦେખાମୁ ଦୋକାନ ବଜାର ସବୁ ଲାଗିଛି ହୋଟେଲ ସବୁ ଲାଗିଛି ଲୋକ ଖାଇବା ଲାଗି ବିଭିନ୍ନ ପ୍ରକାର ହୋଟେଲ ଲାଗିଛି ଆମେ ଆସିଲୁ ସୁନାଦେଇ ଫ୍ୟାସିଲିଟି ସେଣ୍ଟର ଅଛି। ବର୍ତ୍ତମାନ ଆଗକେ ପଡ଼ୁଛୁ ଯେନ୍ଟାକି ମନ୍ଦିର ଅଛି ମା ସୁନାଦେଇର ଏଇଟା ଗୋଟେ ବିଶ୍ରାମ କକ୍ଷଟା ତିଆରି କରାଯାଇଛି ଲୋକମାନେ ଆସିକରି ପିଲାକି ବିଶ୍ରାମ ନେବେ। प्रत्येक नपड़ा जिले प्रत्येक लोग इनके आसिचे प्रत्येक अंचल लोग आसिचे इन्हें मनस्कामना कर मनस्कामना पूर्ण है इन्हें बंदी दि जाए। बर्तमान आम माँ सुनादेई जेन मंदिर अच्छे सेनके आम जाऊँ
ଆପଣମାନଙ୍କୁ ଦେଖାନ୍ତୁ। छत्तीसगढ़ आमर ओडिशा दुई अंचल किनके आसी जेनटाकि बॉर्डर अंचल अच्छे से लगे आसी कपड़ा बस्तु आरंभ कर अनेक प्रकार साग सब्जी सब बजार में लगी पूरी किना देवी जाने बर्तन बासन बर्तन भी रही आम जंगल ऊपर के गला बेले किसी नहीं मिले बोलूँ किंतु इने आम देखो ना बिरियानी खाऊ बिरियानी देखी पार चिकेन बिरियानी बिरियानी भी मिलूँ इन सब जिनटा मिलूँ आपण मैंने आसले के भोग नहीं रही पार।